ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନୂଆବର୍ଷର ଆରମ୍ଭ। ଏକଥା ଶୁଣିବାକୁ ହୁଏତ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଇଂରାଜୀ କ୍ୟାଲେଣ୍ଡରର ହଜାର ହଜାର ବର୍ଷ ପୂର୍ବରୁ ପ୍ରଚଳିତ ଭାରତୀୟ କ୍ୟାଲେଣ୍ଡର ଅନୁଯାୟୀ ଆଜି ହିଁ ନବବର୍ଷ। ଆଜିର ଦିନକୁ ଦେଶର କୋଣ ଅନୁକୋଣରେ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଛି। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଭିତରେ ଯେଭଳି ଭାରତୀୟ ନୂଆବର୍ଷର ମହକ ମଉଳି ନଯାଏ, ସେଇଥିପାଇଁ ଭାରତୀୟ ପରମ୍ପରାକୁ ଜୀବିତ ରଖିବାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଭବ୍ୟ ଢଙ୍ଗରେ ନୂଆବର୍ଷକୁ କରାଯାଇଛି ପାଳନ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଆର୍ଏସ୍ଏସ୍ ପାଳନ କରିଛି ହିନ୍ଦୁ ନବବର୍ଷ। ଆର୍ଏସ୍ଏସ୍ ପକ୍ଷରୁ ଶାରୀରିକ ପ୍ରଦର୍ଶନ ସହ ବୌଦ୍ଧିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତବର୍ଷର ହଜାର ହଜାର ବର୍ଷର ଯେଉଁ ପରମ୍ପରା ରହିଛି ଓ ଯେଉଁ ଐତିହ୍ୟ ରହିଛି, ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ କାଳଗଣନା ରହିଛି, ଜ୍ୟୋତିର୍ବିଦମାନଙ୍କର କାଳଗଣନା ରହିଛି, ଏସବୁକୁ ଏକାଠି କଲେ ଜଣାଯାଏ ଯେ ଆଜି ହିଁ ହେଉଛି ସୃଷ୍ଟିର ପ୍ରଥମ ଆରମ୍ଭ ଦିବସ। ତେଣୁ ପ୍ରାକୃତିକ ଭାବରେ କହିବାକୁ ଗଲେ ଏହା ହେଉଛି ଆମ ସମସ୍ତଙ୍କ ପାଇଁ ନବବର୍ଷ। ଆଉ ଏହି ନବବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେବା ଦିନ ଏହାକୁ ନବବର୍ଷ ରୂପରେ ପାଳନ କରି ଆସୁଛି। ଏ ଯେଉଁ ଆମର ଉତ୍ସବ ଆଜି ହେଲା ରାଷ୍ଟ୍ରୀୟ ନବବର୍ଷ, ସଂଘର ଛଅଟା ଉତ୍ସବ ମଧ୍ୟରେ ଇଏ ଗୋଟେ ଉତ୍ସବ, ଆଉ ଇଏ ହେଉଛି ମୁଖ୍ୟ ଉତ୍ସବ। ଆଉ ଆମ ଡକ୍ଟର ଜୀ ଯିଏ ଆରମ୍ଭ କରିଥିଲେ, ତାଙ୍କର ଇଏ ଥିଲା ପ୍ରସିଦ୍ଧି, ସେ ନିଜେ ପ୍ରସିଦ୍ଧି ଚାହୁଁନଥିଲେ, କିନ୍ତୁ ଭଗବାନ ତାଙ୍କୁ ଯେହେତୁ ଈଶ୍ୱର କାମରେ ତାଙ୍କୁ ଆଜି ଦିନରେ ଜନ୍ମ ଦେଇଛନ୍ତି, ସେଇଥିର ଲାଗି ଆମେ ସମସ୍ତେ ଏଇଟା ପାଳନ କରିବା ଦରକାର। ତ ଆମର ଯଦି ଆମେ ନିଜ ସଂସ୍କୃତି, ନିଜର ନୂଆ ବର୍ଷ ଆମେ ଯଦି ନ ଜାଣିବା, ପୁଣି ଆମ ଦେଶ ଯେଉଁ ଆମେ କହୁଛେ ସାରା ବିଶ୍ୱ ଗୁରୁ ହେବ, କେମିତି ହେବ? ତ ଏଇ ଯୁବ ସମାଜକୁ ଜାଗରଣ କରିବା ପାଇଁ ସଂଘର ଶାଖା ମାଧ୍ୟମରେ, ସଂଘର ବିଭିନ୍ନ କାର୍ଯ୍ୟପଦ୍ଧତିରେ ଆମେ ସମାଜକୁ ସେ ବାର୍ତ୍ତା ଦେଉଛୁ। ସେପଟେ ଚୈତ୍ର ନବରାତ୍ରି ଅବସରରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ମାଆଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ନୂଆବର୍ଷ ଆରମ୍ଭ କରିଛନ୍ତି ଭକ୍ତ। ନବରାତ୍ରି ନଅ ଦିନରେ ମା ଦୁର୍ଗାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଏ। ଅଯୋଧ୍ୟା ରାମ ମନ୍ଦିର, ଉଜ୍ଜୈନର ମହାକାଳ ମନ୍ଦିର, ଦିଲ୍ଲୀର ଛତରପୁର ମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ଲାଗିଛି। ସେହିଭଳି ଦେଶର ବିଭିନ୍ନ ସ୍ଥାନରେ ଧୁମ୍ଧାମ୍ରେ ପାଳନ କରାଯାଇଛି ଗୁଡ଼ି ପଡ଼ୱା। जो प्रथम सूर्योदय होता है, चैत्र मास जगत ब्रह्मा ससर्ज प्रथमे हनि, चैत्र मास के शुक्ल पक्ष की प्रतिपदा को ब्रह्मा जी ने इस संसार की रचना का कार्य आरंभ किया था, और इसीलिए हम नव निर्माण में नव संवत्सर से पुनः जुट जाते हैं कि इस वर्ष हमको ये कार्य करना है। और वर्षारंभ में जो दिन होता है वही पूरे वर्ष का राजा हो जाता है। प्रत्येक सृष्टि प्रत्येक सभ्य हिसाब से जन जन आम सृष्टि जेहेतु बास करुचे, ସଭ୍ୟ ହିସାବରେ ଏଇ ଦିନଟିକୁ ଆମର ପାଳନ କରିବା ଆବଶ୍ୟକ। ସୃଷ୍ଟି ଆରମ୍ଭ ଦିବସ ଆମେ ଏହାକୁ ହିନ୍ଦୁ ନବବର୍ଷ ହିସାବରେ ପାଳନ କରୁଛୁ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସୃଷ୍ଟିର ଜନ୍ମଦିନ ଏହି ହିସାବରେ ପାଳନ କରାଯିବା ଦରକାର। ଏଇ ଯେଉଁ ନବରାତ୍ରି ପୂଜା, ଏଇଠି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କରିଥିଲେ ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଥିଲେ, ରାବଣକୁ ଜୟ କରିବା ପାଇଁ ରାମଚନ୍ଦ୍ର କରିଥିଲେ ଏହି ନବରାତ୍ର ପୂଜା। ଏବଂ ଏହି ବିଜୟ ଦଶମୀ ଦିନ ବିଜୟର ଆଶୀର୍ବାଦ ନେଇ ସେ ଯାଇଥିଲେ ରାବଣ ସହିତ ଲଢ଼େଇ କରିବା ପାଇଁ ଏବଂ ଜୟ ଜିତେଇ କରିଥିଲେ। ଦଶହରା ବେଳେ ଆପଣମାନେ ଜାଣିଛନ୍ତି ଆମର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ ନଅ ଦିନ ପୂଜା ହୁଏ ସେ ଆଜିଠୁ ଆରମ୍ଭ ହେଲା। ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଏକ୍ସରେ ପୋଷ୍ଟ କରି ମା ଶୈଳପୁତ୍ରୀଙ୍କ ପାଦ ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପିଏମ୍। ମାତା ଦେବୀ ଦେଶର ସମସ୍ତ ପରିବାର ସଦସ୍ୟଙ୍କ ଜୀବନରେ ନୂତନ ଶକ୍ତି ପ୍ରଦାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ଏକ୍ସ ଆକାଉଣ୍ଟରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ସମ୍ବଲପୁର ମାନେଶ୍ୱର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ସମସ୍ତଙ୍କୁ ହିନ୍ଦୁ ନବବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମହାପ୍ରଭୁ ଶ୍ରୀରାମଙ୍କର ସକାଳୁ ସକାଳୁ ଦର୍ଶନର ସୌଭାଗ୍ୟ ମିଳିଲା। ଆଜିର ଏହି ଶୁଭ ଅବସରରେ, ହିନ୍ଦୁ ନବବର୍ଷରେ, ମୁଁ ଦେଶର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏଥର ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହୋଇଛି, ସମସ୍ତେ ଅଯୋଧ୍ୟା ଯାଆନ୍ତୁ, ରାମଙ୍କର ଦର୍ଶନ ପାଆନ୍ତୁ। ଆମ ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆହୁରି ମଜବୁତ ଆଉ ଶକ୍ତିଶାଳୀ ହେଉ। ଆଜିର ଦିନ ସହ ଇତିହାସ ଓ ପୁରାଣର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯୋଡ଼ି ହୋଇ ରହିଛି। ଚୈତ୍ର ଶୁକ୍ଳ ପ୍ରତିପଦାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଦ୍ୱାପରରେ ଚକ୍ରବର୍ତ୍ତୀ ସମ୍ରାଟ ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜ୍ୟାଭିଷେକ ହୋଇଥିଲା ଏହି ପବିତ୍ର ତିଥିରେ। ସମ୍ରାଟ ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିବା ସହ
ବିକ୍ରମ ସମ୍ବତର ପ୍ରଚଳନ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।